ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ମାମଲା ଆଉ ଦୁଇ ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଦୁଇ ଅଭିଯୁକ୍ତ ହରି ପଣ୍ଡା ଓ ଆଶିଷ ଓରଫ ବାବା ମହାପାତ୍ରଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଗତକାଲି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର କୁନମୁନ ସ୍ୱାରଙ୍କୁ ନେଇ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଜି ଦୁଇ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷାରେ ପୋଲିସ ବାରବାଟୀ ଜାଗା ପରିସରରେ ପହଞ୍ଚିଥିଲା। ଗତ 16 ତାରିଖରେ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଜାଗା ଅର୍ଥାତ୍ ଜଗାଙ୍କୁ ଆସି ଚୌତରାର କେଉଁ ସ୍ଥାନରେ ବସିଥିଲେ, କୁନମୁନି ଓ ଟୁଟୁ ହତ୍ୟା କରିବା ପରେ କେଉଁ ବାଟ ଦେଇ ଗଲେ, ହରି ପଣ୍ଡା ଓ ଆଶିଷ ଓର ବାବା ମହାପାତ୍ର କେଉଁ ସ୍ଥାନରେ ପୂର୍ବରୁ ଜଗି ରହିଥିଲେ, କିଭଳି ନେଲେ, ସେସବୁ ଦୁଇ ଅଭିଯୁକ୍ତ ପୁନଃ ରିକ୍ରିଏଟ୍ କରିଥିଲେ। ଚାରି ଅଭିଯୁକ୍ତଙ୍କୁ ତିନିଦିନିଆ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାତଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ଏହି ରିମାଣ୍ଡ ସମୟରେ ପୋଲିସ ଅଭିଯୁକ୍ତଠାରୁ ସମସ୍ତ ତଥ୍ୟ ପ୍ରମାଣ ହାସଲ କରି ଚାର୍ଜସିଟ୍ ଦାଖଲ କରିବ। ଏସ୍ପିକେ ବିଶ୍ୱାସ ସିଂଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଇନ୍ଭେଷ୍ଟିଗେସନ୍ ଟିମ୍ ଗଠନ କରାଯାଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଦୋଷୀ କଠୋର ଦଣ୍ଡ ପାଇବେ, ସେ ଦିଗରେ ପୋଲିସ ସମସ୍ତ ପଦକ୍ଷେପ ନେଉଛି ବୋଲି କହିଛନ୍ତି ପୁରୀ ଅତିରିକ୍ତ ଏସ୍ପି। କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ହତ୍ୟା ଘଟଣାରେ ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେହି ଚାରିଜଣ ଅଭିଯୁକ୍ତଙ୍କୁ ଆମେ ରିମାଣ୍ଡରେ ଆଣିଛୁ। ମାନ୍ୟବର ଅଦାଲତ ଆମକୁ 3 ଦିନ ରିମାଣ୍ଡରେ ଦେଇଛନ୍ତି। ତାଙ୍କୁ ଆଣିଲା ପରେ ଆମେ ଗତକାଲି 2 ଜଣ ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣି ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲୁ ଏବଂ ଆଜି 2 ଜଣ ଅଭିଯୁକ୍ତ ବାବା ମହାପାତ୍ର ଏବଂ ହରି ପଣ୍ଡା ତାଙ୍କୁ ଆମେ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲୁ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସିଏ କିଏ କେଉଁ ଜାଗାରେ ଉପସ୍ଥିତ ଥିଲେ ଏବଂ ଏଇ ଯେଉଁ ହତ୍ୟାକାଣ୍ଡରେ ଯେଉଁ କନ୍ସ୍ପିରେସି ହୋଇଥିଲା ସେ କନ୍ସ୍ପିରେସିରେ କିଏ କେଉଁ ରୋଲ୍ ପ୍ଲେ କରିଥିଲେ ସେଇ ଜିନିଷକୁ ଆମେ ଅନୁଧ୍ୟାନ କଲୁ ଏବଂ ତାଙ୍କୁ ପଚରାପଚରା କଲା ପରେ ଆମେ ତାଙ୍କ ତରଫରୁ ତଥ୍ୟ ସଂଗ୍ରହ କରିଛୁ ଏବଂ ସେହି ତଥ୍ୟକୁ ଆଧାର କରିକି ଆମେ ତାଙ୍କୁ ପୁଣି ଫର୍ଦର ଜେରା କରିବୁ, ଏକଦମ କ୍ୱେଶ୍ଚନିଂ କରିବୁ ଏବଂ ଆମେ ବର୍ତ୍ତମାନ ଏସ୍ପିଙ୍କର ନିର୍ଦ୍ଦେଶରେ ଗୋଟେ SIT ଗଠନ କରାଯାଇଛି। ସେଇ SIT ମୁଁ ହେଡ୍ କରୁଛି ଏବଂ CT DSP ଏବଂ 2 ଜଣ ଇନ୍ସପେକ୍ଟର ବି ସେଥିରେ ଅଛନ୍ତି। ସେମାନେ ଆସିଷ୍ଟ କରିବେ ଯେଉଁ ISC ଟାଉନ୍ PS ଯିଏ ଅଛନ୍ତି କେସ୍ରେ ତଦନ୍ତକାରୀ ଅଫିସର ତାଙ୍କୁ ଆସିଷ୍ଟ କରିବେ ପ୍ରମାଣ ସଂଗ୍ରହ କରିବାରେ। ବର୍ତ୍ତମାନ ଆମ ପାଇଁ ମୁଖ୍ୟ କାମ ରହିବ ଯେ କେମିତି ଆମେ ଯଥେଷ୍ଟ ପ୍ରମାଣ ସଂଗ୍ରହ କରିପାରିବୁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଏବଂ ଏଇ କେସ୍କୁ ଗୋଟେ ଲଜିକାଲ କନ୍କ୍ଲୁଜନ୍କୁ ନେଇପାରିବୁ ଏବଂ ଯିଏ ପୀଡ଼ିତ ପରିବାର ତାଙ୍କୁ ଆମେ ନ୍ୟାୟ ଦେଇପାରିବୁ। ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଆଲୋକ, ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା ଘଟଣାରେ ଗତକାଲି 2 ଅଭିଯୁକ୍ତଙ୍କୁ ଆଣି ସିନ୍ ରିକ୍ରିଏସନ୍ କରାଯାଇଥିଲା, ଆଜି ପୁଣି 2 ଅଭିଯୁକ୍ତଙ୍କୁ ଅଣାଯାଇଛି, ଅପଡେଟ୍ କ'ଣ? ନିବେଦିତା, ଆପଣ ଜାଣିଛନ୍ତି ଗତ 16 ତାରିଖରେ ପୁରୀର ବାରବାଟୀ ଜାଗା ପରିସରରେ ଶ୍ରୀମନ୍ଦିର ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଡ଼ିହାରୀଙ୍କୁ ଯେଉଁଭଳି ଭାବରେ ଜିରୋ ରେଞ୍ଜରୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କଲେ ସେ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ପୋଲିସ ନେଇଥିଲା ଏବଂ 7 ଦିନ ଭିତରେ ନିବେଦିତା ପାଖାପାଖି 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 7 ଦିନିଆ ରିମାଣ୍ଡ ଅବଧି ମଧ୍ୟ ଆବେଦନ କରିଥିଲା। କିନ୍ତୁ କୋର୍ଟ 3 ଦିନିଆ ରିମାଣ୍ଡ ଆବେଦନ ଦେଇଥିଲେ। 3 ଦିନିଆ ରିମାଣ୍ଡ ଆବେଦନ ମଧ୍ୟରୁ ଗତକାଲି ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ଗୁଳିକାଣ୍ଡରେ ସିଧାସଳଖ ସମ୍ପୃକ୍ତ କୁନମୁନି ସ୍ୱାର ଏବଂ ଟୁଟୁ ମହାପାତ୍ରଙ୍କୁ ବାରବାଟୀ ଜାଗା ପରିସରକୁ ଅଣାଯାଇଥିଲା, ସିନ୍ ରିକ୍ରିଏସନ୍ କରିବାକୁ ଅଣାଯାଇଥିଲା, ଅର୍ଥାତ୍ ଡେମୋ ଦେଖେଇବାକୁ ଅଣାଯାଇଥିଲା। କିଭଳି ଭାବରେ ସେମାନେ ବାରବାଟୀ ଜାଗାକୁ ଏଣ୍ଟ୍ରି ମାରିଲେ, କିଭଳି ଭାବରେ ଚୌତରା ଯୋଉ ବାରବାଟୀ ଜାଗା ଚୌତରା ରହିଛି ସେଠୁ କିଭଳି ଭାବରେ କାଳିଆ ପଡ଼ିହାରୀଙ୍କୁ ଗୁଳି କରି ଫାୟାରିଂ କଲେ ତାର ବିସ୍ତୃତ ଡେମୋ ଗତକାଲି ମୁଖ୍ୟ ଅଭିଯୁକ୍ତ 2 ଜଣ ଯେଉଁମାନେ ଗୁଳି କରିଥିଲେ କୁନମୁନି ସ୍ୱାର ଏବଂ ଟୁଟୁ ମହାପାତ୍ର ଦେଖେଇଥିଲେ। ଆଜି ଆଉ 2 ଜଣଙ୍କୁ ଅଣାଯାଇଥିଲା, ଅର୍ଥାତ୍ ଯେଉଁମାନେ ସେମାନଙ୍କୁ ନେବାରେ ସାହାଯ୍ୟ କରିଥିଲେ ଗୁଳିକାଣ୍ଡ ଘଟଣା ପରେ, ଯେଉଁ ଜାଗାରୁ କି କୁନମୁନ ସ୍ୱାର ଏବଂ ଟୁଟୁ ମହାପାତ୍ର ଗୁଳି କରି ଫେରାର ହୋଇଥିଲେ ସେ ଜାଗାରେ ହରି ପଣ୍ଡା ଏବଂ ବାବା ମହାପାତ୍ର 2 ଜଣ ରହିଥିଲେ। ସେମାନଙ୍କୁ କିଭଳି ଭାବରେ ସେ ଜାଗାରୁ ସେମାନଙ୍କୁ ନେଲେ, ଗାଡ଼ିରେ ନେଲେ, ପୂର୍ବରୁ ବାବା ମହାପାତ୍ର ଏବଂ ହରି ପଣ୍ଡା କେଉଁ ଜାଗାରେ ଲୁଚିକି ରହିଥିଲେ କିଭଳି ଏବେ ତମାମ ଦିଗ ଉପରେ ଆଜି ମଧ୍ୟ ସେ 2 ଜଣ ବିସ୍ତୃତ ଡେମୋ ଦେଖେଇଛନ୍ତି ପୋଲିସକୁ। ନିହାତି ଭାବରେ ଏ ସମସ୍ତ ତଥ୍ୟ ପ୍ରମାଣକୁ ପୋଲିସ ଯୋଗାଡ଼ କରିଛି ଏବଂ ବିସ୍ତୃତ ଚାର୍ଜସିଟ୍ ମଧ୍ୟ ଦାଖଲ କରିବ। ତେବେ ମୋଟାମୋଟି ଭାବରେ ପାଖାପାଖି 4 ଦିନିଆ ରିମାଣ୍ଡ ଆଉ 3 ଦିନିଆ ରିମାଣ୍ଡ ଅବଧି ନିଆଯାଇଛି। 2 ଦିନ ଭିତରେ 4 ଜଣ ଅଭିଯୁକ୍ତଙ୍କୁ ଅଣାଯାଇଥିଲା, ବାରବାଟୀ ଜାଗାକୁ ପୁରାପୁରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା ଏବଂ ତାହାର ତଥ୍ୟ ଏବଂ ପ୍ରମାଣ ଆଧାରରେ ପୋଲିସ ତଦନ୍ତ କରିବ ଏବଂ ଗୋଟେ SIT ଟିମ୍ ମଧ୍ୟ ଗଠନ କରାଯାଇଥିବା କଥା ପୁରୀ ଏସ୍ପିଙ୍କ ନେତୃତ୍ୱରେ ଏସ୍ପି ନିବେଦିତା ଆପଣ ଯାହା ଆମକୁ ପ୍ରତିକ୍ରିୟା ଶୁଣାଉଥିଲେ, ଗୋଟେ SIT ଟିମ୍ ଗଠନ କରାଯାଇଛି ପୁରାପୁରି କୃଷ୍ଣଚନ୍ଦ୍ର ପତିହାରୀଙ୍କ ଫ୍ୟାମିଲିକୁ କିଭଳି ଭାବେ ନ୍ୟାୟ ମିଳିବ ତେ ନେଇ ପୁରୀ ପୋଲିସ ସମ୍ପୂର୍ଣ୍ଣ ରୂପେ ଚାର୍ଜସିଟ୍ ପ୍ରସ୍ତୁତ କରିବ ଏବଂ ଯୋଉ 2 ଦିନିଆ ଡେମୋ ଦେଖାଗଲା ସେ ଡେମୋ ଦେଖାଗଲା କିଭଳି ଭାବରେ କୃଷ୍ଣଚନ୍ଦ୍ର ପତିହାରୀଙ୍କୁ ସେମାନେ ଜିରୋ ରେଞ୍ଜରୁ ଫାୟାରିଂ କଲେ, ଫାୟାରିଂ କଲା ପରେ କିଭଳି ଭାବେ ସେଠାରୁ ଫେରାର ହେଲେ, ପୂର୍ବରୁ ହରି ପଣ୍ଡା ଏବଂ ବାବା ମହାପାତ୍ର କେଉଁ ସ୍ଥାନରେ ଜଗି ବସିଥିଲେ ବା କେଉଁ ସ୍ଥାନରେ ଥିଲେ ଏ
ସମାନ ଦିଗ ଉପରେ ଦୁଇ ଦିନ ଲଗାତାର ଦୁଇ ଦିନ ଡେମୋ ଦେଖିବା ପରେ ଆମେ କହିପାରିବା ଘଟଣା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଛି, କିନ୍ତୁ ପୋଲିସ ଆହୁରି ତଦନ୍ତ କରୁଛି ବାସ୍ତବରେ ଆହୁରି କିଛି ଆଧାରରେ ଲିଙ୍କ ରହୁଛି କି। କାରଣ ଆପଣ ଜାଣିଛନ୍ତି ଯେ ଗୁନ ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ କାଳିଆ ପଡିହାରୀଙ୍କୁ ହତ୍ୟା କରାଯାଇଥିଲା, ତ ଜମିଜମା କାଗଜ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଯେଉଁ ଜମିଜମା କାଗଜକୁ କୁନମୁନ ସୁଆର ଏବଂ କୁଟୁମ୍ବପତ୍ର କୃଷ୍ଣଚନ୍ଦ୍ର ପତିହାରୀଙ୍କୁ ଦେଖାଉଥିଲେ ସେହି ସମୟରେ ହିଁ ଗୁଳିକାଣ୍ଡ କରାଯାଇଥିଲା, ତ ସେହି ଜମିଜମା କାଗଜ ଉପରେ ବିସ୍ତୃତ ତଥ୍ୟ ସଂଗ୍ରହ କରୁଛି ପୁରୀ ପୋଲିସ। ମୋଟାମୋଟି କହିପାରିବା ପୁରୀ ପୋଲିସ ଗୋଟେ ବଡ଼ ସଫଳତା ପାଇଛି। ନିବେଦିତା, ପୁରୀ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଯେଉଁ କଥା ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମକୁ କହୁଥିଲେ ଯେ ପୁରୀର ବହୁ ଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଦୁଇ ଅଭିଯୁକ୍ତ ହରିପଣ୍ଡା ଓ ଆଶିଷ ଓର ବାବା ମହାପାତ୍ରଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଗତକାଲି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର, କୁନମୁନି ସ୍ୱାରଙ୍କୁ ନେଇ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଜି ପୁଣି ଦୁଇ ଅଭିଯୁକ୍ତଙ୍କୁ ନେଇ କଡ଼ା ସୁରକ୍ଷାରେ ପୋଲିସ ବାରବାଟୀ ଜାଗା ପରିସରରେ ପହଞ୍ଚିଥିଲା। ଗତ 16 ତାରିଖ ଦିନ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଜଗାଙ୍କୁ ଆସି ଚୌତରାର କିଛି ସ୍ଥାନରେ ବସିଥିଲେ, ତେବେ କୁନମୁନି ଓ ଟୁଟୁ ହତ୍ୟା କରିବା ପରେ କେଉଁ ବାଟ ଦେଇ ଗଲେ, ହରିପଣ୍ଡା ଓ ଆଶିଷର ବାବା ମହାପାତ୍ର କେଉଁ ସ୍ଥାନରେ ପୂର୍ବରୁ ଜଗିଥିଲେ, କିଭଳି ନେଇ ସେସବୁ ଦୁଇ ଅଭିଯୁକ୍ତଙ୍କୁ ପୁନଃ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ।